ଆଜି ମୁଁ ଏଥିରେ କୋରିଆନ୍ ରେସିପି ବନାଇବି। ତ ଡେରି କାହିଁକି? ପ୍ରଥମେ କ୍ୟାପ୍ସିକମ୍ ଆଉ କୋବିକୁ ଲମ୍ବା ଲମ୍ବା ଆକାରରେ ସରୁ ସରୁ କରି କାଟିଦେବା। ତା ପାଇଁ କିଛି ରସୁଣ ଆଉ ଅଦା ନେବା। ଅଦା ରସୁଣକୁ ଛୋଟ ଛୋଟ କରି କାଟିଦେବା। ଏବେ କଡ଼ାଇରେ ତେଲ, ଧଳା ରାଶି, କଟା ହୋଇଥିବା ଅଦା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇବା। ଏବେ କାଟି ରଖିଥିବା କ୍ୟାପ୍ସିକମ୍, କୋବିକୁ ପକାଇ ଅଳ୍ପ ସମୟ ଭାଜି ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଟିକେ ଭଲ କରି ଭାଜି ଦେଇ ଟମାଟୋ ସସ୍, ସୋୟା ସସ୍ ପକାଇ ଆଉ ଟିକେ ଭାଜିଦେବା। ଏବେ ଆମର ରେଡ଼ି ହେଇଗଲା କୋରିଆନ୍ ରେସିପି, ଯାହାର ନାଁ ହେଉଛି କ୍ୟାବେଜ୍ ପିକଲ୍। 10 ମିନିଟ୍ ଭିତରେ ଆମର ରେଡ଼ି ହେଇଗଲା ଏଇ ରେସିପିଟି। ଆଉ ଖାଇବାକୁ ଏତେ ସ୍ୱାଦିଷ୍ଟ ଲାଗେ, ମାନେ କଳ୍ପନା ବାହାରେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, thank you.